ପିସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେଙ୍କ ହାତରେ ନିଷ୍ପତ୍ତି ଛାଡ଼ିଲେ ବିଧାୟକ ଦଳ। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ଦୁଇ ଚେହେରା ରହିଛନ୍ତି। ଡିକେ ଶିବକୁମାର ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଆଶାୟୀ। ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ଅଛନ୍ତି ଡିକେ। ସେହିପରି ସଂଗଠନ ଦାୟିତ୍ୱରେ ଥିଲେ ଏବଂ ୟାଙ୍କୁ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ବୋଲି ମଧ୍ୟ କୁହାଯାଏ। ଏଥର କର୍ଣ୍ଣାଟକ ନିର୍ବାଚନରେ ସବୁଠାରୁ ଅଧିକ ବ୍ୟବଧାନରେ ଜିତିଛନ୍ତି ଶିବକୁମାର। ଡିକେ ହେଉଛନ୍ତି କର୍ଣ୍ଣାଟକର କୋଟିପତି ନେତାଙ୍କ ମଧ୍ୟରୁ ଜଣେ, ଗାନ୍ଧୀ ପରିବାରର ଖାସ। ସେହିପରି ସେ ସପ୍ତମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ଯଦି ମୁଖ୍ୟମନ୍ତ୍ରୀ ଆସନ ନ ମିଳେ ବିଦ୍ରୋହ କରିପାରନ୍ତି, କାରଣ ନିର୍ବାଚନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦବ ପାଇଁ ତାଙ୍କର ଆଶା ଥିବା କହି ଆସୁଥିଲେ ଶିବକୁମାର। ସବୁଠାରୁ ବଡ଼ କଥା, କେମିତି ମନାଇବେ କଂଗ୍ରେସ ହାଇକମାଣ୍ଡ? ସେପଟେ ଦ୍ୱିତୀୟ ଆଶାୟୀ ହେଲେ ସିଦ୍ଧରମୟା। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୟା କର୍ଣ୍ଣାଟକ କଂଗ୍ରେସର ଏକ ପ୍ରମୁଖ ଚେହେରା ହେବା ସହିତ କର୍ଣ୍ଣାଟକ ବିରୋଧୀ ଦଳ ନେତା ପଦବୀରେ ରହିଛନ୍ତି। ସେହିପରି ନିର୍ବାଚନ ରାଜନୀତିରେ ମଧ୍ୟ ତାଙ୍କ ଅଭିଜ୍ଞତା ଖୁବ୍ ଅଧିକ। ନବମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସିଦ୍ଧରମୟା। ସେପଟେ କୁହାଯାଏ ସିଦ୍ଧରମୟାଙ୍କ ପାଖରେ ଅଧିକ ବିଧାୟକଙ୍କର ସମର୍ଥନ ରହିଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ଆସନ ନ ମିଳିଲେ ସମର୍ଥକ ବିଧାୟକ ବିଦ୍ରୋହ କରିପାରନ୍ତି।